শরণাগত দীনাথম পরিত্রাণং পরায়ণে সর্বসাতে হরে দেবী মা শারদে দেবী নমস্তুতে। জয় মা শারଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସୋଫର ପ୍ରବଚକ ସୁରେଶ ମାହାଳି। କେବଳ ଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହବ। ଆସନ୍ତୁ ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର ଇଏ କଥାଟିଏ, କାହିଁକି ଜଗନ୍ନାଥଙ୍କ ନିକଟରେ ଖେଚୁଡ଼ି ଭୋଗ ଲାଗେ, ଏହାରି ଉପରେ ସୁନ୍ଦର ଇଏ କଥାଟି। ପୁରୁଷୋତ୍ତମ କ୍ଷେତ୍ରରେ ଜୀବନ ରାଓ ବୋଲି ଜଣେ ଇଏ କୃଷକଟିଏ ଇଏ ରହୁଥାଏ। ସଦାସର୍ବଦା ଘରେ ତାର ଜଗନ୍ନାଥ ମୂର୍ତ୍ତିକି ରଖି ପୂଜା ଅର୍ଚ୍ଚନା କରେ ଏବଂ ପ୍ରତ୍ୟେକ ଦିନ ସେ ଜଗନ୍ନାଥକୁ ଖେଚୁଡ଼ି ଭୋଗ ଦିଏ। ପରିବାର କହିଲେ କେବଳ ଏକମାତ୍ର ଝିଅଟିଏ ଇଏ କରମା ବୋଲି ଏବଂ ସ୍ତ୍ରୀ ତାର ଅନେକ ଦିନରୁ ଇଏ ମରି ଯାଇଥାଏ। ଦିନେ ଜୀବନ ରାଓକୁ ସହରକୁ 5 ଦିନ ପାଇଁ ଇଏ ଯିବାକୁ ପଡ଼ିଲା। ଏହି ସମୟରେ ଝିଅକୁ କହିଲା ମାଲୋ, ମୋ ଜଗନ୍ନାଥ ତୋତେ ଲାଗିଲା, ତାଙ୍କୁ ତୁ ପୂଜା ଅର୍ଚ୍ଚନା କରିବୁ, ଖେଚୁଡ଼ି ଭୋଗ ଟିକେ ଦବୁ, ତାପରେ ତୁ ଯାଇ ଖାଇବୁ। ଝିଅଟି ହଁ କହିଲା। ଜୀବନ ରାଓ ଚାଲିଗଲା ସହରକୁ। ତା ପରଦିନ ଝିଅଟି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରି ଯେତେବେଳେ ଖେଚୁଡ଼ି ଭୋଗ ଦିଏ, ଜଗନ୍ନାଥ କାହିଁ ଖାଇବାକୁ ଯିବେ? ଝିଅଟି ସନ୍ଧ୍ୟା ହେଇଯାଉଥାଏ, କାନ୍ଦିଲା ବସିକି, କହିଲା ଠାକୁରେ ମୋତେ ଭାରି ଭୋକ ଲାଗିଲାଣି, ମୋ ବାପା କହିଥିଲେ ଜଗନ୍ନାଥ ଖାଇସାରିଲା ପରେ ଯାଇକି ତୁ ଖାଇବୁ, ପ୍ରଭୁ ତମେ ଖାଇଦିଅ ପ୍ରଭୁ, ମୋତେ ଭାରି ଭୋକ ଲାଗିଲାଣି। ସେଇ ଭୋକର ଯନ୍ତ୍ରଣାରେ କରମା ସେଦିନ ପାଣି ପିଇକିନା ଶୋଇଲା। ତା ପରଦିନ ହେଲା, ଜଗନ୍ନାଥକୁ ପୂଜା ଅର୍ଚ୍ଚନା କରିସାରି ଯେତେବେଳେ ଖେଚୁଡ଼ି ଭୋଗ ଲଗାଏ, ଜଗନ୍ନାଥ କାହିଁ ଖାଇବାକୁ ଯିବେ? କରମା ସେଇଠି କହିଲା ଠାକୁରେ କାଲିଠାରୁ କିଛି ଖାଇନି, ଆପଣ ଖାଇଦିଅନ୍ତୁ, ତାପରେ ମୁଁ ଟିକେ ଖାଇବି। ସେଇଠି ଶୂନ୍ୟବାଣୀ ହେଲା, କହିଲା ହେ ମା, ମୋ ଆଗରେ ଗୋଟେ ପର୍ଦା ଟାଙ୍ଗି ଦେ, ମୁଁ ତା ଭିତରେ ଖାଇବି। କରମା ଗୋଟିଏ ପର୍ଦାଟି ଇଏ ଟାଙ୍ଗି ଦେଲା, ଭିତରେ ଭୋଗ ରଖିଦେଲା। ଖେଚୁଡ଼ି କି ପ୍ରଭୁ ଜଗନ୍ନାଥ ଖାଇଲେ। ପ୍ରତ୍ୟେକ ଦିନ କରମା ଏଇଭଳି ଭିତରେ ଖେଚୁଡ଼ି ଭୋଗ ରଖି ପର୍ଦା ଟାଙ୍ଗି ଦିଅନ୍ତି, ଜଗନ୍ନାଥ ମନ ଖୁସିରେ ଖାଆନ୍ତି। ହଠାତ୍ ବ୍ରାହ୍ମଣ ମାନେ ପଣ୍ଡା ମାନେ ଦେଖିଲେ ଜଗନ୍ନାଥଙ୍କ ମୁହଁରେ ଖେଚୁଡ଼ି ଲାଗିଛି। ଆଶ୍ଚର୍ଯ୍ୟ ଲାଗିଲା, ଜଗନ୍ନାଥଙ୍କର ମୁହଁରେ ଏ ଖେଚୁଡ଼ି କେଉଁଠି ଆସିଲା? ରାଜାଙ୍କ କାନକୁ ଇଏ କଥା ଗଲା। ରାଜା ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ରାଜା ରାତ୍ରିରେ ଶୟନ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଗତ କଲେ, କହିଲେ ହେ ରାଜା, କରମା ବୋଲି ଗୋଟିଏ ଛୋଟିଆ ଝିଅଟି ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଆଗରେ ଭଙ୍ଗା କୁଡ଼ିଆ ଘର, ସେଇ ମୋତେ ଖେଚୁଡ଼ି ଭୋଗ ଦଉଛି, ମୁଁ ପ୍ରତ୍ୟେକ ଦିନ ଖାଉଛି, ଭାରି ଭଲ ଲାଗୁଛି। ରାଜା ଓ ପଣ୍ଡା ମାନେ ସେଇ ଭଙ୍ଗା କୁଡ଼ିଆ ଘର ନିକଟକୁ ଧାଇଁଲେ। ଝିଅଟିକି ଦେଖି ରାଜା ଭାରି ଆଶ୍ଚର୍ଯ୍ୟ ହେଇଗଲେ, ପାଦ ତଳେ ପଡ଼ିଗଲେ, କହିଲେ ମାଲୋ, ତୁ ଛୋଟ ପିଲା ହେଲେ କଣ ହବୁ, ଆଜି ତୁ ଜଗନ୍ନାଥକୁ ତୁ ଖେଚୁଡ଼ି ଭୋଗ ଖୋଇ ପାରିଛୁ, ଏଇ ହଉଛି ତୋ ପାଇଁ ବଡ଼। ସେଇ ଦିନ ଠାରୁ ଜଗନ୍ନାଥଙ୍କ ନିକଟରେ କରମା ନାମରେ ଖେଚୁଡ଼ି ଭୋଗ ଲାଗେ। ଜଗନ୍ନାଥ ଖେଚୁଡ଼ି ଖାଇବା ଆରମ୍ଭ କଲେ। ଏଇ ଥିଲା ଏ ନୀତିବାଣୀର ଏ ନିର୍ଯାସ କଥା। ଆଜିକାର ଏତିକି ନୀତିବାଣୀରୁ ଶିକ୍ଷା ଲାଭ କରିବା, ପ୍ରଭୁଙ୍କୁ ଯଦି ଆମେ ଭାବରେ ଦେଇପାରିବା, ପ୍ରଭୁ ତାକୁ ଆଦରରେ ଖାଇବେ। ଆପଣ ପ୍ରଭୁଙ୍କୁ ଭାବରେ ଦିଅନ୍ତୁ, ପ୍ରଭୁ ତାକୁ ନିଶ୍ଚୟ ଗ୍ରହଣ କରିବେ। ଏଇ ଥିଲା ଏ ନୀତିବାଣୀର ଏ ନିର୍ଯାସ କଥା। ଆଜିକାର ଅନୁଚିନ୍ତା, ଘରେ କେତେବେଳେ ଛିଣ୍ଡା ଜୋତା ଚପଲ ରଖିବେନି, ସେ ଘରୁ ଲକ୍ଷ୍ମୀ ଛାଡ଼ିକିନା ଇଏ ଚାଲିଯାଆନ୍ତି, ଶନିଙ୍କର କୋପ ବି ପଡ଼େ। ଘରେ କେତେବେଳେ ଛିଣ୍ଡା ଜୋତା ଚପଲ ରଖନ୍ତୁନି, ତାକୁ ଫିଙ୍ଗି ଦିଅନ୍ତୁ।
ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ପ୍ରଣାମ। ଜୟ ଜଗନ୍ନାଥ।